ଠକେଇ ଆପଣ ଏଠି କ'ଣ ହେଇଛି? ଏବେ ମୁଁ ଏକଲା ଆସିନି, ଏ ଆମ ଗାଁରେ ଯେତେ ବ୍ରାହ୍ମଣ ସବୁ ଅଛନ୍ତି, ଏ ସତ ପୁଣ୍ଡା ପୁଡ଼ିଆ ପୁଣ୍ଡା ଆସିକି ଆପଣ ସମୁଦି ନେଇକି ଆସିବେ କିନ୍ତୁ କାହିଁକି? କାହିଁକି ହଁ କ'ଣ ମୋତେ ପଚାରିନି କାହିଁକି? ଏବେ କ'ଣ ପାଇଁ ଆସିଛୁ? ଅଜଣା ଭାତ ଖାଉଛୁ ନା? ତାହେଲେ ସିନ୍ଦୁର ଦେବ, ହାତରେ ଶଙ୍ଖା ଦେବ, ତାହେଲେ ଏ ବ୍ରାହ୍ମଣ ଶାସନ ରହିବ, ତାପରେ ଯାହା ହବ ସେ କଥା ମୁଁ ବୁଝି ନେଇଛି ଭାଇ ଏଇ ଗୋଡ଼ି ହାତରେ ଶଙ୍ଖା ମଥାର ସିନ୍ଦୁର ତାକୁ ସ୍ତ୍ରୀର ଅଧିକାର କେମିତି ଦେବି? ଏ ସିପାହୀ ଯଦି ଆପଣଙ୍କର ଝିଅ ହେଇଥାନ୍ତା, ଆପଣଙ୍କର ଏତେ ବଡ ପାପ କଥା ତୁଣ୍ଡରେ ଧରି ପାରିଥାନ୍ତେ ତମ ହାତରୁ ଶଙ୍ଖା ସିନ୍ଦୁର ପିଠେ ତମ ସ୍ତ୍ରୀର ଅଧିକାର ଚାହୁଁଛି।
ଏ ସମ୍ପର୍କର କିଛି ମାନେ ହିଁ ନାହିଁ। ଆଜିଠାରୁ ଆମ ଭିତରେ କେବଳ ଗୋଟାଏ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ସମ୍ପର୍କର ପରିଚୟ। ମୁହଁ ଉପରେ ରାଗିଛ ନା? ନାଇଁ।